କୁର୍ମ ପୁରାଣ। ଅବନ୍ତିପୁରେ ନାରଦ ଓ ଦଣ୍ଡି ରାଜାର କଥୋପକଥନ। କହନ୍ତି ଯେ ଶୁକ ମୁନି ଶୁଣ ତୁହରାୟ, ଏ କୁର୍ମ ପୁରାଣେ ହି ରସ ସୁଧାମୟ। ଯେ ଶୁଣାଇ ଶୁଣାଇ ଯେ ସଂସାର ତରଇ, ବିଷ୍ଣୁ ମୁଖ ଶୁଣି ଉଠି ଯେ ମୁନି ଗୋସାଇଁ। ଅବନ୍ତିପୁରେ ମିଳିଲେ ମନ ଦଣ୍ଡ ଚଢ଼ି, ମୁଖେ ହରି ହରି କରେ ବୀଣା ସାବାଡ଼ି। ଦେଖିଣ ଅବନ୍ତୀ ରାଜା ଆସନ ଉଠିଲା, ପାଦ୍ୟର୍ଘ୍ୟ ଦେଇ ମୁନି ଚରଣ ପୂଜିଲା। ବସିବାକୁ ଆଣିଦେଲା କୃଷ୍ଣାଜିନ ଛାଲ, ଗୌରବ କରି ରାଜା ପୁଛିଲା କୁଶଳ। କେଉଁଠାରେ ଥିଲ ମୁନି କି ବାରତା କହ, ତୁମ୍ଭର ସଦା ସର୍ବଦା ପ୍ରିୟ ହିଁ କଳହ। କଳି ନ ଲଗାଇଲେ ତ ମନେ ନାହିଁ ଶାନ୍ତି, କି ନିମନ୍ତେ ମୋ ପୁରକୁ କହ ଆସିଛନ୍ତି। ଆଜି ମୋ ପୁରେ ପାତକ ରାଶି ନ ରହିବ, ବ୍ରହ୍ମାର ପୁତ୍ର ନାରଦ ପରମ ବୈଷ୍ଣବ। ତାହାର ଚରଣ ଯେଣୁ ପଡ଼ିଲା ମୋ ପୁରେ, ଅନ୍ଧାର କି ରହିପାରେ ରବି କିରଣରେ। ଏମନ୍ତ ନୃପତି ମୁଖ ଶୁଣିନ ମୁନିବର, ବୋଇଲେ ତ ଆମ୍ଭେ ଥିଲୁ ଦ୍ୱାରିକା ନଗର। ଗୋବିନ୍ଦ ମୁଖ ଶୁଣିଣ ଆଗ ହୋଇ ଆସି, ତୋତେ କହିବା ନିମନ୍ତେ ତୋ ପୁରେ ପ୍ରବେଶୀ। ତୁ ଆମ୍ଭ ଭକତ ଯେଣୁ ତୋତେ ଶ୍ରଦ୍ଧା ପାଇ, ତୋ ଆଗେ ସେ କଥା ଯାକ କହିବା ବୁଝାଇ। ତୋହର ଶରଦା ହେଲେ କହିନା ନା ତାହା, ମୁନିର ମୁଖ ଏମନ୍ତ ଶୁଣି ନର ନାହା। ବୋଇଲେ କି କଥା ଗୋଟା କହିକି ନା ମୁନି, ନାରଦ ବୋଇଲେ ତୁହ ଶୁଣ ନୃପମଣି। ବାଟରେ ଯେ ଆସୁଥିଲା ଗୋବିନ୍ଦର ଦୂତ, ଦେଖିଲି ରାଗ ତାଙ୍କର ତୋଠାରେ ବହୁତ। ନୃପତି ବୋଇଲା କିମ୍ପା ଗୋବିନ୍ଦର ରାଗ, ତହିଁର କାରଣ ମୋତେ କହୁ କି ନାଗ। ନାରଦ ବୋଇଲେ ଶୁଣ ଅବନ୍ତୀ ରାଜନ, ମୃଗୟା ନିମନ୍ତେ ଯାଇ ଗହନ କାନନ। ଘୋଟକି ଏକ ପାଇଛୁ ଅତି ସୁଲକ୍ଷଣୀ, ତାହାକୁ ଆଣି ରଖିଛୁ ଘରେ ନୃପମଣି। ଚାରଙ୍କ ମୁଖ ବାରତା ପାଇ ନାରାୟଣ, ଏଣୁ ତାହାଙ୍କର କ୍ରୋଧ ତୋଠାରେ ରାଜନ। ଘୋଟକି ନ ଦେଲେ ଯୁଦ୍ଧ କରିବ ଗୋବିନ୍ଦ, ନୃପତି ବୋଇଲା ଶୁଣ ହେ ମୁନି ନାରଦ। ମୋ ଘରେ ଘୋଟକି ନାହିଁ କାହୁଁ ଦେବି ତାକୁ, ଏ କର୍ମ ଦୋଷ ମୋହର କହିବି କାହାକୁ। ଜାଣିଲି ବିଧାତା ବାମ ହୋଇଣ ମୋ ପ୍ରତି, ଅକାରଣେ କୃଷ୍ଣ ତୁଲେ ଘଟୁଛି ଅପ୍ରୀତି। ଏ ରାଜବାଡ଼ି ପଛକେ ଗୋବିନ୍ଦଙ୍କୁ ଦେଇ, ବନସ୍ତେ ଯାଇ ରହିବି ଘେନି ମହାଦେଇ। ବିନା ଦୋଷେ କୃଷ୍ଣ ସଙ୍ଗେ କିମ୍ପା ହେବ କଳି, ତ୍ରିଭୁବନ ଠାକୁର ସେ ବଳେ ମହାବଳି। ମୁହିଁ କି ଭାଜନ ଯୁଦ୍ଧ
କରିବି ତା ତୁଲେ ବନବାସ ଯୋଗ ଆସି ହେଲା ଏତେ କାଳେ। ରାଜା ଭୟ କରିବାର ଦେଖି ମୁନିବର ବୋଇଲେ ତୁ ଯା ବୋଇଲୁ ଦଣ୍ଡି ଦଣ୍ଡଧର। ଗୋବିନ୍ଦ ସଙ୍ଗତେ ତୁ ନ କରିବୁ ନ ଦ୍ୱନ୍ଦ ବିନା ଦୋଷେ କଳି ଯେବେ କରିବ ଗୋବିନ୍ଦ। ତା ପାଇଁ ତୁ ଘର ଦ୍ୱାର ପଳାଇବୁ ଛାଡ଼ି କାହିଁ ରହି ନ ପାରିବୁ ନଦେଲେ ତୁ ଘୋଡ଼ି। ଯହିଁ ରହିବୁ ସେଠାରେ ଖୋଜି ସେ ମାରିବ ଘୋଡ଼ା ରଖି କାହୁଁ ଯେବେ କିମ୍ପାଇଁ ଡରିବ। ବ୍ୟାଘ୍ରକୁ ଡରିଲେ ଯେହ୍ନେ ବଳେ ଧରି ଖାଇ ନ ଡରିଲେ ଛାଡ଼ି କରି ଯାଏ ଭୟ ପାଇ। ତେସନ ତୁମ୍ଭେ କ୍ଷତ୍ରିୟ କୂଳେ ହୋଇ ଜାତ ବଳ ପରାକ୍ରମ ଥାଉଁ ଥାଉଁ ହୁଅ ଭୀତ। ହାରିବା ଜିଣିବା ସିନା କ୍ଷତ୍ରିଙ୍କର ଧର୍ମ ଡରି ପଳାଇଲେ ନିଶ୍ଚେ ହୋଇବ ଧର୍ମ। ଯୁଝିବାକୁ ଯେବେ ବଳ ପରାକ୍ରମ ନାହିଁ ଶରଣ ପଶ ତୁ କୃଷ୍ଣ ପାଦ ତଳେ ଯାଇ। ଶରଣ ପଶିଲେ କୃଷ୍ଣ ନ ଛାଡ଼ିବେ ତୋତେ ନାହିଁ କଲେ କେଭେ ସେହି ନ ଯିବ ପରତେ। ଘୋଟକି ଯେବେ ଗୁପତ କରିଅଛ ରଖି କୃଷ୍ଣଙ୍କୁ ଦେଲ ଶରଣ ପଶି ହୁଅ ସୁଖୀ। ନାରଦ ମୁଖୁ ଏସନ ଶୁଣି ନରପତି ବୋଇଲା ଡରିବି କିମ୍ପା ହୋଇ କୋପ ମୂର୍ତ୍ତି। ଜିଣିଲେ ଯଶର କ୍ଷୀଣ ଯିବି ମହିତଳେ ମଲେ ବୈକୁଣ୍ଠପୁରକୁ ଯିବି ପୁଣ୍ୟ ବଳେ। ଆସୁ ପଛେ କୃଷ୍ଣ ଦୂତ ନାହିଁ ମୋ ଶୋଚନା 12 କ୍ଷୌଣୀ ମୋହର ଅଙ୍ଗ ବଳ ସେନା। ମୁଁ ଧନୁ ଧଇଲେ ଭୟ କରେ ସୁନାସିର ଡରେ ରାଜା ମାନେ ଆଣି ଦେଉଛନ୍ତି କର। ତ୍ରୈଲୋକ୍ୟ ଠାକୁର ସେ ଜାଣେ ଭଲ କରି ଦୁଷ୍ଟ ନିବାରଣ ଅର୍ଥେ ଅଛି ଅବତରୀ। ମୁଁ ଯାଇ ତାହାଙ୍କ ସଙ୍ଗେ ନ କରଇ ଦ୍ୱନ୍ଦ ଘୋଟକି ରଖିଛୁ ବୋଲି ମିଛେ ମିଛେ ଫାନ୍ଦ। ମୋ ସଙ୍ଗେ ସମର ଯେବେ କରିବ ଶ୍ରୀପତି ଯୁଝିବି ତା ସଙ୍ଗେ ନିଶ୍ଚେ ନାହିଁ ମୋର ଭୀତି। ଏମନ୍ତ ଶୁଣି ନାରଦ ଆନନ୍ଦ ହୋଇଲେ ଧନ୍ୟ ଧନ୍ୟ ରାଜା ତୁହି ବୋଲି ପ୍ରଶଂସିଲେ। ମୁଖେ ହରି ହରି ବୋଲି କରେ ବୀଣା ଧରି ଯାଉଛି ବୋଲି ମେଲାଣି ମାଗି ତପଚାରି। ମନ ଦଣ୍ଡ ଚଢ଼ ଶୂନ୍ୟ ମାର୍ଗେ ଗଲେ ଚଳି ଗୋପୀନାଥର ଶରଣ ରଖ ବନମାଳି। ଅନାଧୃଷ୍ଟର ଅବନ୍ତିପୁରେ ଗମନ ଓ ଶ୍ରୀମୁଖେ ପାଠ ଏବଂ ଦଣ୍ଡି ରାଜାର ପ୍ରତିଜ୍ଞା। ଏଥୁ ଅନନ୍ତରେ ଶୁଣ ପାଣ୍ଡୁ ଅଣନାତି ନାରଦ ମୁଖୁ ଏମନ୍ତ ଶୁଣି ଯଦୁପତି। ଲେଖନ ପତର ଧରି ଲେଖିଲେ ଶ୍ରୀମୁଖ ସ୍ୱସ୍ତି ଶ୍ରୀ ଆଗ ଲେଖିଣ ଶ୍ଵେତ ପଦ୍ମକ୍ଷ। ଲେଖିଲେ ଯେ ଆମ୍ଭେ ଅଟୁ ତ୍ରୈଲୋକ୍ୟପତି ଆମ୍ଭର ମହିମା ଶିବ ବ୍ରହ୍ମା ନ ଜାଣନ୍ତି।
ଦୁଷ୍ଟ ସଂହାରୀ ସନ୍ଥକୁ ପାଳିବା ନିମନ୍ତେ ଶଙ୍ଖ ଚକ୍ର ଗଦା ପଦ୍ମ ଧରିଥାଉ ହସ୍ତେ। ମତ୍ସ୍ୟ କଚ୍ଛପ ବରାହ ରୂପ ଆଦି ଧରି ଏ ମହିମଣ୍ଡଳେ ବାରେ ବାରେ ଅବତରି। ଶ୍ରୀରାମ ରୂପେ ମାଇଲୁ ରାଜା ଦଶ ଶିର, ପରଶୁରାମ ରୂପରେ କାଟି କ୍ଷତ୍ରି ଶିର। ଏବେ ରଙ୍ଗା ଅବତାରେ ମାରି କେଶୀ କଂସ, ଦ୍ୱାରକାପୁରେ ରହିଛୁ ଘେନି ଯଦୁବଂଶ। ଦେଶାଉରେ ଯେ ବାରତା ଦେଲେ ମତେ ଆଣି, ବନସ୍ତ ଭିତରେ ଥିଲା ଘୋଡ଼ି ସୁଲକ୍ଷଣୀ। ତୁ ତାହା ଆଣି ତୋପୁରେ ରଖିଛୁ ଗୁପତେ, ଆମ୍ଭଙ୍କୁ ନ ଦେଇ ତାହା ରଖିଲୁ କେମନ୍ତେ। ପାଇଲା ପଦାର୍ଥ ଲୋକେ ଘରେ ନ ରଖନ୍ତି, ଠାକୁରଙ୍କୁ ନେଇ ତାହା ସମର୍ପି ଦିଅନ୍ତି। ଅଧର୍ମକୁ ଡର ତୋର ନାହିଁ ଦଣ୍ଡିରାୟ, ବ୍ରହ୍ମାଣ୍ଡ ଠାକୁର ଆମ୍ଭେ ପୁଣି ଦେବରାୟ। ନ ଦେଇ ରଖିଲୁ ତୋର ନ ଜାଣିବା ପଣେ, ତେଣୁ ତୋ ଦୋଷ ନ ଧରି ଆମ୍ଭେ ବଡ଼ ପଣେ। ଶ୍ରୀମୁଖ ଲେଖି ଦେଇଛୁ ଅନାଧୃଷ୍ଟ ହସ୍ତେ, ଘୋଟକି ଘେନି ଆସିବୁ ଏହାର ସଙ୍ଗତେ। ନ ଦେଲେ ତୋହର ବଂଶ କରିବି ନିପାତ, ତୋତେ ଯେବେ ସାହା ହେବ ଆସି ସଚିନାଥ। ଯମ କି ବରୁଣ କିବା ଅନଳ ନୀଳ, କୁବେର ଆଦି ଆବର ଯେତେ ଦିଗପାଳ। ରଖି ନ ପାରିବେ ମୋର ଚକ୍ରେ ଜୀବନାଶ, ଉରେ ଡରେ ପଳାଇବୁ ଯେବେ ଛାଡ଼ି ତୋର ଦେଶ। 14 ଭୁବନେ ଲୁଚି ନ ପାରିବୁ ତୁହି, ସୁଦର୍ଶନ ଚକ୍ର ଆଗୁଁ ବର୍ତ୍ତିବ କି କେହି। ଏମନ୍ତେ ଶ୍ରୀମୁଖ ଲେଖି ଆପେ ମୁଦ ଦେଇ, ଅନାଧୃଷ୍ଟକୁ ପାଶକୁ ଆଣିଲେ ଡକାଇ। ତାହାର ହସ୍ତେ ଶ୍ରୀମୁଖ ଦେଇ ତାକୁ କହି, ମୁଦ ଫିଟାଇ ପଢ଼ିବୁ ଆପେ ତୁହି ତହିଁ। ଦଣ୍ଡି ରାଜାକୁ ବୁଝାଇ କହିବୁ ଆବର, ଘୋଟକି ଘେନି ଆସିବ ତୋର ସଙ୍ଗତର। ଶ୍ରୀମୁଖ ଘେନିଣ ତହୁଁ ଅନାଧୃଷ୍ଟ ଗଲା, ଅବନ୍ତୀ ନଗରେ ଯାଇ ପ୍ରବେଶ ହୋଇଲା। ଚାର ଯାଇ ଜଣାଇଲା ରାଜାର ଛାମୁରେ, ଦ୍ୱାରକାରୁ ଦୂତ ଆସି ରହିଅଛି ଦ୍ୱାରେ। ତାହାର ନାମ ଅଟଇ ଅନାଧୃଷ୍ଟ ବୀର, ତାର ମୁଖରୁ ଏମନ୍ତ ଶୁଣି ନୃପବର। କିଛି କ୍ଷଣ ତୁନି ହୋଇ ମନେ ମନେ ଭାଳି, ବୋଇଲାରେ ଚାର ତୁହି ବେଗେ ଯାଅ ଚାଲି। ଗୌରବ କରି ତାକୁ ମୋ ପାଶକୁ ଆଣ, ରାଜାଙ୍କ ମୁଖୁ ଏମନ୍ତ ଶୁଣି ଚାର ଗଣ। ଗୌରବ କରି ବେଗେ ଆଣିଲେ ତାହାକୁ, ଦୂରୁ ଦେଖି ଦଣ୍ଡି ରାଜା ଡାକିଲେ ପାଶକୁ। ଆସନ ଦେଇ ବସାଇ ପୁଛିଲେ କୁଶଳ, ଅନାଧୃଷ୍ଟ ବୋଇଲା ହେ ଦଣ୍ଡି ମହିପାଳ। କୃଷ୍ଣଙ୍କ ଶ୍ରୀମୁଖ ଗୋଟି
ଶୁଣ ମନ ଦେଇ ଆଜ୍ଞା କଲେ ପଢ଼ିବି ମୁଁ ତାର ମୁଦ ଫେଇ। ରାଜା ବୋଇଲା ହୋ ପଢ଼ ଅନାଧୃଷ୍ଟ ବୀର, ପଢ଼ନ୍ତେ ସେ ସବୁ ଯାକ ଶୁଣି ନୃପବର। ବୋଇଲା ହେ ଅନାଧୃଷ୍ଟ କି କହିବି ତୋତେ, କେବଳ ଦୁରାତ୍ମା ସହି ନ ପାରିଣ ମତେ। ଗୋବିନ୍ଦ ଛାମୁରେହି ମିଛ କଥା କହି, ସେ ମିଥ୍ୟା କଥାରେ ପ୍ରତେ କରି ଭାବଗ୍ରାହୀ। ତୁମ୍ଭଙ୍କୁ ପଠାଇଛନ୍ତି ଶ୍ରୀମୁଖ ଦେଇଣ, ମୁଁ କି ନ ଜାଣଇ ସେହି ଦେବନାରାୟଣ। ତାଙ୍କୁ ନ ଦେଇ ଘୋଟକି ଲୁଚାଇ ରଖନ୍ତି, ଅନାଥର ନାଥ ସେହି କମଳାର ପତି। ତାହାଙ୍କ ପ୍ରୀତି ନିମନ୍ତେ କରୁ ଯାଗ ଯଜ୍ଞ, ମୋହର ଭାଗ୍ୟରେ କାହିଁ ଏମନ୍ତ ସୁଯୋଗ। ଗୋବିନ୍ଦଙ୍କ ଯେବେ ପାଇଥାନ୍ତି ବନେ, ଶରଣ ପସନ୍ତି ଦେଇ କମଳ ଚରଣେ। ନ ବୁଝି ନ ସୁଝି ହରି କରିଛନ୍ତି ରୋଷ, ଜାଣିଲି ହେ ଅନାଧୃଷ୍ଟ ଏମ କର୍ମ ଦୋଷ। ଯାଅ ଯାଅ ଅନାଧୃଷ୍ଟ ବିଳମ୍ବ ନ କର, କହିବ ତାଙ୍କୁ ମୋହର କୋଟି ନମସ୍କାର। ବୁଝାଇ କହି କରିବ ତାଙ୍କ କୋପ ଶାନ୍ତି, ତାହାଙ୍କ ଘୋଟକି ପାଇ ମୁହିଁକି ରଖନ୍ତି। ଜାଣୁ ଜାଣୁ ବିଷ ପାନ କରନ୍ତି କେମନ୍ତେ, ଆପଣାର ଶିର କି ମୁଁ କାଟନ୍ତି ସ୍ୱହସ୍ତେ। ରାଜାର ମୁଖ ଏମନ୍ତ ଅନାଧୃଷ୍ଟ ଶୁଣି, ବାହୁଡ଼ି ଦ୍ୱାରକାପୁରେ ଭେଟି ଚକ୍ରପାଣି। ରାଜାର କଥା ସକଳ କହିଲା ବୁଝାଇ, କୋପ ଭରରେ କହିଲେ ପୁଣି ଯଦୁସାଇଁ। ଆହେ ଅନାଧୃଷ୍ଟ ତୁହି ପୁଣି ଯାଅ ଥରେ, ମୃଗୟା ନିମନ୍ତେ ଯାଇ ପଶିବ ନସ୍ତରେ। ଘୋଡ଼ି ଏକ ପାଇ ଆଣି ଘରେ ରଖି ନାହିଁ, ମୋହର ହଜିଲା ଘୋଡ଼ି ହୁଅନ୍ତା କିମ୍ପାଇଁ। ନାରଦଙ୍କୁ ମିଛୁଆ ତୁ କରୁଅଛୁ ପୁଣି, ବ୍ରହ୍ମାଙ୍କ ନନ୍ଦନ ଯେହୁ ତପି ଚୂଡ଼ାମଣି। ତାହାଙ୍କ କଥା କି ମିଛ ହେବ କିରେ ମୂଢ଼, ପ୍ରାଣେ ଆଶା ଥିଲେ ସେହି ଘୋଡ଼ି ଆଶା ଛାଡ଼। ସେହି ସୁଲକ୍ଷଣୀ ଘୋଡ଼ି ନ ଦେବୁ ତୁ ଯେବେ, ବେଗେ ସଜ ହୋଇ ଯୁଦ୍ଧ କର ଆସି ତେବେ। ଶ୍ରୀମୁଖରୁ ଆଜ୍ଞା ପାଇ ଅନାଧୃଷ୍ଟ ଗଲା, ଦଣ୍ଡୀ ରାଜାର ଛାମୁରେ ବୁଝାଇ କହିଲା। କୋପେ ନୃପତି କହିଲା ନୁହଇ ମୁଁ ଦୁଷ୍ଟ, ତାଙ୍କ ବୃତ୍ତି ବାଡ଼ି ଆଣି ନାହିଁ ଅନାଧୃଷ୍ଟ। ମୁଁ ଯେବେ ପାଇଲି ଘୋଡ଼ି ରାଜର ମୋହର, ତାଠାରେ ବଡ଼ ଶରଧା ବଳିଛି ଆବର। ଦେବି ନାହିଁ ଯାଉ ପଛେ ତାହା ପାଇଁ ପ୍ରାଣ, ନିଅନ୍ତୁ ପଛେ ମୋ ରାଜ୍ୟ ଧନ ନାରାୟଣ। ଜାଣିଲି କଳିର ମଞ୍ଜି ମୁଁ ନିଜେ ନାରଦ, ଅଧୋଷେ ଯେବେ ଶ୍ରୀକୃଷ୍ଣ କରିବେ ବିବାଦ। କ୍ଷତ୍ରି ବୃତ୍ତି କରି ପଛେ ଦେବଇ ପରାଣ, ଘୋଟକି ନ ଦେବି କେବେ
ଏ ସତ୍ୟ ପ୍ରମାଣ। ଯାଅ ନା ଧୃଷ୍ଟ କହ ଶ୍ରୀହରି ଛାମୁରେ, ସ୍ୱାମୀ ଯେବେ ଭାର୍ଯ୍ୟା ଠାରେ ଅନୀତି ଆଚରେ। ରାଜା ଯେବେ ପ୍ରଜା ଠାରେ ଅନ୍ୟାୟ କରଇ, ପୁତ୍ରର ଆଦୋଳି କେବେ ପିତା ନ ସହଇ। ବିନା ଦୋଷେ ପ୍ରଭୁ ଯେବେ ଭୃତ୍ୟକୁ ଦଣ୍ଡିବ, ଏ ଅଧର୍ମେ ପୃଥ୍ୱୀ ନିଶ୍ଚେ ପାତାଳକୁ ଯିବ। ବଳବନ୍ତ ପଣେ ଯେବେ ନେବ ସେ ଛଡ଼ାଇ, କି କରିବି କପାଳକୁ ଆଦରିବି ମୁହିଁ। ରାଜାର ନିଷ୍ଠୁର ବାଣୀ ଶୁଣିଅ ନା ଧୃଷ୍ଟ, ବୋଇଲା ଜାଣିଲି ତୋର ମରଣ ନିକଟ। ଫେରି ଯାଉଅଛି ଏବେ ନାହିଁ ମୋର ଦୋଷ, ସମ୍ଭାଳ ଏବେ ହୋ ରାଜା ଏ ତୋହର ଦେଶ। ଏହା କହିଅ ନା ଧୃଷ୍ଟ ବାହୁଡ଼ି ଅଇଲା, ଶ୍ରୀହରି ଛାମୁରେ ସବୁ ବୁଝାଇ କହିଲା। ଦ୍ୱିଜ ଗୋପୀନାଥ ବୋଲେ ବୋଲ ହରି ହରି, ହରି ନାମ ଆଶ୍ରୟ କଲେ ଭବୁ ଜୀବ ତରି। ରାଜା ପ୍ରତି ରାଣୀର ହିତ ଉପଦେଶ। ଶୁକ କହେ ପରୀକ୍ଷିତ ଶୁଣ ଦେଇ ମନ, ଅନାଧୃଷ୍ଟ ଗଲା ତହୁଁ ଦ୍ୱାରକା ଭୁବନ। ଦୁଃଖିତ ମନେ ପଶିଲା ଅନ୍ତପୁରେ ରାଏ, ମହାଦେଇ ପ୍ରଭାବତୀ ପଲଙ୍କେ ବିଜଏ। ନୃପତିର ଆଗମନ ଜାଣି ମହାସତୀ, ପଲଙ୍କ ତେଜିଣ ଉଭା ହୋଇଲା ତଡ଼ତି। ସୁବାସନୀରେ ଚରଣ ପଖାଳି ପିଲା, ତାମ୍ବୁଳ ବଟିକା ଦେଇ ଚାମର ଢାଳିଲା। ସୁସ୍ଥ ହୋଇ ପଲଙ୍କରେ ବସିଲା ରାଜନ, ଅତି ଦୀର୍ଘରେ ନିଶ୍ୱାସ ଛାଡ଼େ ଘନ ଘନ। କର ଯୋଡ଼ି ବିନୟରେ ପଚାରଇ ରାଣ, ଆହେ ନାଥ ମୁଖରୁ ତ ନ ସ୍ଫୁରଇ ବାଣ। ଶୁଖିଲା ଦିଶୁଛି କିମ୍ପା ବଦନ ମଣ୍ଡଳ, କପାଳରେ କଣ୍ଟି ଅଛି ବିନ୍ଦୁ ବିନ୍ଦୁ ଝାଳ। ଘନ ଘନ ବହୁଅଛି ନିଶ୍ୱାସ ପବନ, ମନ ଚଞ୍ଚଳ କିମ୍ପାଇଁ ହୁଏ ଛନ୍ନ ଛନ୍ନ। ଏଥିର କାରଣ ସ୍ୱାମୀ କହୁ କି ନା ମୋତେ, ଦେଖିଲା ବେଳୁ ତ ଭୟ ଜାତ ମୋର ଚିତ୍ତେ। ମହାଦେଈଙ୍କ ବଚନେ କହ ଇନ୍ଦ୍ରପତି, ବିଧି ମୋତେ ବାମ ହେଲା କି କହିବି ସତୀ। ବ୍ରହ୍ମାଣ୍ଡ ଠାକୁର ହରି କରନ୍ତି ଅନୀତି, ଦୁଇଥର ଅଇଲାଣି ଦୂତ ମୋର କତି। ମୃଗୟାକୁ ଯାଇଥିଲି ଯେଦିନ ସଙ୍ଗାତ, ଜୀବଜନ୍ତୁ ନ ପାଇ ମୁଁ ହୋଇଲି ଚିନ୍ତିତ। ଘୋର ବନସ୍ତେ ଦେଖିଲି ଘୋଟକି ଗୋଟିଏ, ପୋଖରୀ ଜଳ ଘାଟରେ ରହି ପାଣି ପିଏ। ନିବନ୍ଧ କରି ଘେରାଇ ଦେଲି ମୁଁ ସଇନି, ଅଟଇ ସେ ଗୁଣବତୀ ଅତି ସୁଲକ୍ଷଣୀ। ଆମ୍ଭ ସମସ୍ତଙ୍କୁ ଏଡ଼ିଗଲା ସେ ଛଟକେ, ପଛ ଧରି ଗୋଡ଼ାଇ ମୁଁ ଗଲି ବାଟ ଥୋକେ। ବଡ଼ କଷ୍ଟ ପାଇ ସେହି ଘୋଡ଼ିକି ଧଇଲି, ତାହାର ପିଠିରେ ବସି ପୁରକୁ ଅଇଲି।
क्षणके 4 दिनर बाट से अइला गुण देखिण मोहर लोभ जे बळिला जतन करि थोइछि पुर मध्ये मोहि आजि जाए न जानती पुर मध्ये केहि जोग बळे महामुनि नारदता जाणी द्वारकारे श्रीहरिंक आगरे बखाणी घोड़ी किने बाकु दूत पठांती गोविंद घोड़ी न देले मो संगे करिवे से द्वंद न देवी बोली प्रतिज्ञा कली दूत आगे थाट घेंडिण आसिबे निश्चय कृष्ण रागे कि बुद्धि करिबी मते बुद्धि दिशु नाही तेणु भय छन्न छन्न हेउअछि मुहि एमंत शुणी विनये कहे महादेई श्रीहरि संगे विवादी होइबा किं पाई परम पुरुष सेहि शंख चक्रधारी कोटि कोटि ब्रह्मांड जा रोम मूले पूरी दुष्ट निवारिबा पाई जन्म ताहार विवादी कले अधर्म होइब आंभर छार घोड़ी पाई किंपा संपद सारिबा घोटकी देई गोविंदे शरण पशिबा विष्णु को संतोष कले पाइबा सुगति बुद्धिमंत ए सुजोग पाइके छाड़ती विष्णुर प्रीति निमंते सेना नाना धर्म जाग यज्ञ देव पूजा आदि पुण्य कर्म विष्णु जेबे तोष हेबे घोड़ाटाए पाई एथिरु आनंद कथा आउ कि अछई राणीर मुखुए मंत शुणिण राजन बोइला जहा कहिलु सत से वचन क्षत्रिर प्रतिज्ञा लोहा ठारु गरु टाण प्रतिज्ञाहीन क्षत्रिर जीव कारण जेवण क्षत्रि प्रतिज्ञा करिता लंघई इहलोके लोक मुखे अपजस पाई मले नरकरे पड़ी अचेता शरीर क्षत्रिर धर्म एमंत करिब समर पारुवा न पारु वीर टाण न छाड़िब प्राणपणे आपणार प्रतिज्ञा रखिब न देवी बोली प्रतिज्ञा करि दूत आगे लंघिले कथा गोटा थिब जुगे जुगे पूर्वे जे रावण नामे लंका अधिकारी दंडकारण्यरु नेला सीता चोरी करी दूत हस्ते राम सीता मागी पठाइले अंगद जेते प्रकारे बुझाई कहिले न देवी बोली प्रतिज्ञा कला करावण तार सान भाई नाम टे विभीषण से जेते प्रकारे ताकू बुझाई कहिला रावण माता ने कोसा आसी बुझाइला राणी मंदोदरी तार बुझाइला जेते सीता फेराई न देला सेही कदाचिते प्रतिज्ञा रखी समूले कला पुणी नाश धर्म थिबारु मिलिला
ବୈକୁଣ୍ଠବାସ। ପୂର୍ବେ ଏକ ଦୈତ୍ୟ ଥିଲା ନାମ ତାର ବଳି, ବାମନ ରୂପେ ଶ୍ରୀହରି ତାର ଯଜ୍ଞେ ମିଳି। ପ୍ରତିଜ୍ଞା କଲା ଦେବଇ ନିଶ୍ଚୟ ତୋତେ ଦାନ, ତାହାର ମନ୍ତ୍ରୀ ଯେ ଶୁକ୍ର ଭୃଗୁର ନନ୍ଦନ। ସେ ଯେତେ ବାରଣ କଲା ନ ମାନିଲା ତାହା, ପ୍ରତିଜ୍ଞା ରଖି ପାତାଳେ ଗଲା ଦୈତ୍ୟ ନାହା। ବୈକୁଣ୍ଠ ଠାରୁ ଅଧିକ ପାଇଲା ସେ ପୁର, ଦ୍ୱାରେ ତାର ଚଦ୍ୱାରି ପଣେ ଖଟନ୍ତି ଶ୍ରୀଧର। ଶୁଣି ରାଣୀର ଶରୀର ସାହା ଗଲା ଉଡ଼ି, ଆହେ ପ୍ରାଣନାଥ ବୋଲି ହୁଏ ମୁଣ୍ଡ କୋଡ଼ି। ମୁହିଁ ତ ବଳା ପୁଣି ଅଳପ ବୟସୀ, ରାଜଜେମା ହୋଇ ପିତା ଘରେ ଥିଲି ବସି। ଅଲିଅଳ ପଣେ ଅତି ଗେହ୍ଲାରେ ବଢ଼ିଲି, ଭାଗ୍ୟ ବଳେ ନାଥ ତୁମ୍ଭ ହାତ ମୁଁ ଧଇଲି। ତହୁଁ ଅଧିକ ଗେହ୍ଲାରେ ବଢ଼ିଲି ହେ କାନ୍ତ, ତୁମ୍ଭ ବିହୁନେ କାଳେ ହୋଇବି ଅନାଥ। ସୁଦର୍ଶନ ଚକ୍ର ଯାର ଶୂନ୍ୟରେ ବୁଲଇ, ବିଷ୍ଣୁ ଦୋରେ ହାକୁ ପାଖେ ନ ଦେବ ବସାଇ। ଛାଡ଼ ଛାଡ଼ ନାଥ ଏବେ ଏହି ବୁଦ୍ଧି ଗୋଟା, ଆଶ୍ରୟ ବିହୁନେ ଯେହ୍ନେ ଖସି ପଡ଼େ ଲଟା। ତେସନ ପଡ଼ି ଭୂମିରେ କାନ୍ଦଇ ତରୁଣୀ, ଆହେ ନାଥ ଧରୁଅଛି ମୁଁ ତୁମ୍ଭର ପାଣି। ଏକଇ ବାଳା 16 ବୟସ ତାହାର, ତାଠାରେ ନାହିଁ ଶରଧା ତିଳେ କି ତୁମ୍ଭର। ରାଣୀ କି କୋଳେ ବସାଇ ବୁଝାଇଲା ରାଏ, ଗୋପୀନାଥ ମନ ରହୁ 10 ଭୁଜା ପାଏ। ସାବିତ୍ରୀ ଉପାଖ୍ୟାନ। ଏଥୁ ଅନ୍ତେ ଶୁଣ ତୁହ ଅର୍ଜୁନର ନାତି, ପ୍ରଭାବତୀ କି ବୁଝାଇ କହ ଇନ୍ଦ୍ରପତି। ଧର୍ମପତ୍ନୀ ଅର୍ଦ୍ଧଙ୍ଗ ଅଟ ତୁମହର, ସ୍ୱଧର୍ମରେ ବାଧା କିମ୍ପା ଦେଉ ରାମାବର। ସତ୍ୟ ଯୁଗର ଗୋ କଥା କହୁଅଛି ତୋତେ, ପୁରାଣ ମାନଙ୍କରେ ମୁଁ ଶୁଣିଛି ଯେମନ୍ତେ। ମଧ୍ୟ ଦେଶେ ନନ୍ଦୀ ଗ୍ରାମେ ଥିଲା ଏକ ଦ୍ୱିଜ, ପରମ ପଣ୍ଡିତ ସେହି କରେ ଧର୍ମ କାର୍ଯ୍ୟ। ତ୍ରିକାଳ ସନ୍ଧ୍ୟାରେ ସ୍ନାନ ହୋମ କରେ ନୀତି, ଭୋକି ଶୋଷି ତା ଗୃହରୁ ଦିନେ ନ ଫେରନ୍ତି। ଦରିଦ୍ରଙ୍କୁ ଧନ ବସ୍ତ୍ର ଦିଅଇ ସେ ଡାକି, ତା ଦୁଆରୁ ନ ଫେରନ୍ତି ଦିନେ ଦୁଃଖୀ ରଙ୍କି। ଅତିଥି ସେବା ନ କରି ନବ ସେ ଭୋଜନେ, ଭକତି ତାହାର ଥାଇ ଶ୍ରୀ ବିଷ୍ଣୁ ଚରଣେ। ତାହାର ଭାରି ଯା ନାମ ସାବିତ୍ରୀ ସୁନ୍ଦରୀ, ସୁଲକ୍ଷଣୀ ରୂପବତୀ ଅତି ସୁକୁମାରୀ। ସତୀଙ୍କ ମଧ୍ୟରେ କେହି ଗଣନା ହୁଅଇ, ଭକତି ତାର କେବଳ ପ୍ରତିପାଦେ ଥାଇ। ପତି ସେବା ବିନୁ ବାଳି ନ ଜାଣଇଆନ, ବ୍ରତ ଉପବାସ ଦାନ ଧ୍ୟାନ ତୀର୍ଥ ସ୍ନାନ। ପତିର ପାଦକୁ ବାଳି ବିଷ୍ଣୁ ତୁଲ୍ୟ ମଣି, ସ୍ୱାମୀ ଯାହା କହଇ ତା କରଇ ସେ କ୍ଷଣି। ଦାସୀ ପ୍ରାୟ ଖଟି ଥାଇ ସ୍ୱାମୀର ଚରଣେ, ରହସ୍ୟ କଥା ବର ଶୁଣ ସାବଧାନେ।
ଦିନେ ଯେ ଦୁର୍ବାସା ଋଷି ଘୋର ବନେ ପଶି ଭ୍ରମି ଭ୍ରମି ବିପ୍ର ଦ୍ୱାରେ ମିଳିଲେ କଆସି ପଥ ଶ୍ରାନ୍ତ ହୋଇ ଋଷି କ୍ଷୁଧାରେ ଆତୁର ଯୋଗ ବଳେ ଜାଣିଲେ ବ୍ରାହ୍ମଣର ଘର ମନେ ବିଚାରିଲେ ଆଜି ଅତିଥି ହୋଇବା ଭୋକ କଲାଣି ତ ଆଉ ଯାଇ ନ ପାରିବା ଏମନ୍ତ ଭାବି ଦୁଆରେ ମିଳିଲେ କରୁଷି ଅଗ୍ନିହୋତ୍ର ଘରେ ବିପ୍ର ହୋମ କରି ବସି ସାବିତ୍ରୀ ପଦାର୍ଥ ମାନ ଯୋଗାଇ ଦିଅଇ ମହାଋଷି ରହିଛନ୍ତି ଦ୍ୱାରେ ଉଭା ହୋଇ ପାଦ ଜାଳନରୁ ଜାଣି ପାରିଦି ଜବର ଭାରି ଯାକୁ କହିଲା ତୁ ଦେଖ ଯାଦୁଆର ଅତିଥି ଆସିଲା ପ୍ରାୟ ଜଣାଯାଏ ମତେ ବସାଇବ ତାଙ୍କୁ ହୋମ ଶେଷ ପର୍ଯ୍ୟନ୍ତେ ସେଠାରୁ ତୁରିତେ ଗଲା ସାବିତ୍ରୀ ସୁନ୍ଦରୀ ଦେଖି ଦୁଆରରେ ଉଭା ଏକ ତପଚାରୀ ଛାଲ ଖଣ୍ଡିଏ ପିଣ୍ଡାରେ ଦେଇ ତରବରେ ଜଳ ଘଟ ଘରୁ ଆଣି ରଖିଲା ଘରେ ବୋଇଲା ହେ ପାଦ ଧୋଇ ବସଏ ଆସନେ ସ୍ୱାମୀ ହୋମ କରୁଛନ୍ତି ବସି ହୋମ ସ୍ଥାନେ ପୂଜା ବୈଶ୍ୟଦେବ ସାରି ଆସିବେ ବହନ କ୍ରୋଧେ ଦୁର୍ବାସା ହେଲେଣି ଅନଳ ସମାନ କ୍ଷୁଧାରେ ଏଣେ ବ୍ୟାକୁଳ ଶରୀର ତାଙ୍କର ଅଧିକ କୋପ ଯୋଗରୁ କମ୍ପଇ ଅଧର ମନେ ମନେ ମହାମୁନି କରନ୍ତି ଭାଳେଣି ସାମାନ୍ୟ ବିପ୍ର ପରାଏ ଆମ୍ଭଙ୍କୁ ଏ ମଣି ଆମ୍ଭର ପାଦ ନ ଧୋଇ ଘଟ ଦେଲା ଥୋଇ ଆବର ଗର୍ଭେ ସ୍ୱାମୀର ବଡ଼ାଇ କହଇ ଭାଳୁ ଭାଳୁ ମୁନି କୋପେ ଉଛୁଳି ପଡ଼ିଲା ତକ୍ଷଣେ ପୁରୁଷ ଏକ ତହୁଁ ଉପୁଜିଲା ମହାଭୟଙ୍କର ରୂପ ନିକଟ ବଦନ ଜିଭ ଲହ ଲହ କରି ମାଗଇ ଭଜନ ଋଷି ସେ କୋପ ପୁରୁଷ ମୁଖକୁ ଅନାଇ ବୋଇଲେ ଯେ ବଣ ବିପ୍ର ଏ ଘରେ ଅଛଇ ତାହାକୁ ଆଦର କରି ସନ୍ତୋଷ ଉଦର ମୁନି ଠାରୁ ଆଜ୍ଞା ପାଇ ସେ ପୁରୁଷ ବର ଆଖି କଟମଟ ଦନ୍ତ କଡ଼ମଡ଼ କରି ବଳାତ୍କାରେ ପସନ୍ତେ ସେ ବଦନ ବିସ୍ତାରୀ ଦେଖି ସାବିତ୍ରୀ ସତୀର ଉଡ଼ିଗଲା ସାହା ବୋଇଲାର ଖହେ ଆସି ପ୍ରଭୁ ଚଉବାହା ମୁହିଁ ଯେବେ ସତୀ ମୋର ସ୍ୱାମୀ ରହୁ ପ୍ରାଣେ ବିନା ଦୋଷେ ଋଷି କୋପ କରିଏ ବ୍ରାହ୍ମଣେ କୋପ ପୁରୁଷ ପଠାଏ ଖାଇବା ନିମନ୍ତେ ହେ ଜଗତନାଥ ସାହା ହୁଅ ଆସିଏଥେ ଏ କୋପ ପୁରୁଷ ପଶି ନ ପାରୁ ମୋ ଘରେ ଏ ଦୁଷ୍ଟ ଋଷି କି ଭରୁ ଏହାର ଉଦରେ ଏମନ୍ତ ଯହୁଁ କହିଲା ସେହି ମହାସତୀ ଚକ୍ରକୁ ହାଡ଼ି ଦେଲେ ଆଣି ଶ୍ରୀପତି ଘୋର ସୁଦର୍ଶନ ଚକ୍ର ଭ୍ରମେ ଚଉପାଶେ ଭୟ ପଶି ନ ପାରିଲା
ସେ କୋପ ପୁରୁଷେ। ଦୁଆର ମୁହଁରେ ଅଛି ସାବିତ୍ରୀ ସୁନ୍ଦରୀ, ତାହାର ତେଜ ନଳ ଠାରୁ ବଳି କରି। ସେ କୋପ ପୁରୁଷ ଘର ଚାରି ପାଖ ବୁଲି, ବାଟ ନ ପାଇ ଦୁଆର ମୁହେଁ ପଶେ ପେଲି। ସାବିତ୍ରୀର ତେଜ ସହି ନ ପାରି ଫେରିଲା, ଆଁ କରି ଦୁର୍ବାସାଙ୍କୁ ଖାଇ ଗୋଡ଼ାଇଲା। ପଳାଇଲେ ମୁନିବର ଗଗନ ମାର୍ଗରେ, କୋପ ପୁରୁଷ ଧାଇଁଛି ତାହାଙ୍କ ପଛରେ। କୈଳାସପୁରେ ମୁନି ହୋଇଲେ ପ୍ରବେଶ, ଉଚ୍ଚରେ ଡାକ ଛାଡ଼ନ୍ତି ରଖ ହେ ମହେଶ। ମୁହିତ ଦୁର୍ବାସା ମୁନି ରଖ ରଖ ହର, ଯୋଗେଶ୍ୱର ପୁରୁଷ ତୁ ମୋର ଭୟ ହର। କାତର ବାଣୀ ଶୁଣିଣ ସେ ଚନ୍ଦ୍ରମୌଳି, ପୁରରୁ ବାହାରି ଆସି ମୁନି ପାଖେ ମିଳି। ଦେଖିଲେ ପଛେ ଗୋଡ଼ାଇ ଅଛଇ ରାକ୍ଷସ, ଡରିଲେ ତାହାର ରୂପ ଦେଖିଣ ମହେଶ। ବୋଇଲେ ହେ ମୁନି ତୁହି ବେଗେ ଏଥୁ ପଳା, ଏ ବ୍ରହ୍ମ ରାକ୍ଷସ ଗୋଟା ତେଜେ ଅନର୍ଗଳା। ଆମ୍ଭେ ରଖି ନ ପାରିବୁ ତୋତେ ମୁନିବର, ଶିବଙ୍କ ମୁଖୁ ଦୁର୍ବାସା ପାଇଣ ଉତ୍ତର। ଭଏ ପଳାଇ ପଶିଲେ ସ୍ୱର୍ଗପୁରେ ଯାଇ, ସୁଧର୍ମା ସଭାରେ ଅଛି ଦେବ ସଚି ସାଇ। ବ୍ରହ୍ମାଦି ଦେବତାଏ ବସିଛନ୍ତି ତହିଁ, ଦୁର୍ବାସା ମୁନିବର ଯେ ଆସୁଅଛି ଧାଇଁ। କେଶବାସ ସମ୍ଭାଳ ରଖ ରଖ ଧ୍ୱନି, ସୁଧର୍ମା ସଭା ମଧ୍ୟରେ ବିଜେ ମହାମୁନି। ବୋଇଲା ହେ ବ୍ରହ୍ମା ଇନ୍ଦ୍ର ଆଦି ଦେବଗଣ, ରକ୍ଷା କର ପଶିଲେ ଶରଣ। ପଛରେ ଗୋଡ଼ାଇଛି ଖାଇବା ନିମନ୍ତେ, କୈଳାସେ ଶିବ ରଖି ନ ପାରିଲେ ମତେ। ଏମନ୍ତ ମୁନିର ଶୁଣି କାତର ବଚନ, ମୁନିଙ୍କୁ ଚାହିଁ ବୋଇଲେ ସହସ୍ର ଲୋଚନ। ଆମ୍ଭେ ରଖି ନ ପାରିବୁ ତୋତେ ଆହେ ମୁନି, ଏ ବ୍ରହ୍ମ ରାକ୍ଷସ ତେଜ ସାକ୍ଷାତ କି ବହ୍ନି। ଏହି କ୍ଷଣି ଏ ସୁଧର୍ମା ସଭା ଯିବ ଜଳି, ଯାହା ସହି ନ ପାରଇ ମୁନି ତୁମ୍ଭ ଭଳି। ଇନ୍ଦ୍ରର ମୁଖୁ ଏମନ୍ତ ଶୁଣି ମୁନିବର, ବୋଇଲେ ଯେ ବୁଦ୍ଧି ଦିଅ ମୋତେ ବେଦବର। ବ୍ରହ୍ମାଏ ବୋଇଲେ ବେଗେ ଏଥୁ ପଳା ମୁନି, ବୈକୁଣ୍ଠପୁରେ ଅଛନ୍ତି ପ୍ରଭୁ ଚକ୍ରପାଣି। ତାଙ୍କ ବିନା ତୋତେ କେହି ନ ପାରିବେ ରଖି, ଏମନ୍ତ ଶୁଣି ଦୁର୍ବାସା ହୋଇ ଅତି ଦୁଃଖୀ। ସୁଧର୍ମା ସଭାରୁ ଶୂନ୍ୟେ ପଳାଇଲା, ବୈକୁଣ୍ଠପୁରେ ପଶି ଉଚ୍ଚେ ଡାକ ଦେଲା। ରଖ ରଖ ନାରାୟଣ ମୁଁ ତୋର ଶରଣ, ଏକ୍ଷଣି ବ୍ରହ୍ମ ରାକ୍ଷସ କରିବ ଭକ୍ଷଣ। ତ୍ରାହି ତ୍ରାହି ଜନାର୍ଦ୍ଦନ ତ୍ରାହି ଭାବଗ୍ରାହୀ, ମୋହର ନାମ ଦୁର୍ବାସା
ମୁନିବର ମୋହି। ରଖ ରଖ ଚକ୍ରଧର ଚକ୍ରବର ପେଶୀ, ତ୍ରୈଲୋକ୍ୟ ଠାକୁର ତୁ ବୈକୁଣ୍ଠବାସୀ। ଏମନ୍ତେ କାତର ବାଣୀ ଶୁଣି ପିତବାସ, ନିଦ ଭାଙ୍ଗି ଗଲା ବସି ଭାଙ୍ଗିଲେ ଅଳସ। ଦେଖିଲେ ଦୁର୍ବାସା ମୁନି ଛାଡ଼ଇବ ବାଳି, ଫିଟିଯିବା କେଶବାସ ନପାରେ ସମ୍ଭାଳି। ଶ୍ରୀହରି ବୋଇଲେ ମୁନି ଥୟ ହୋଇ କହ, ଋଷି ବୋଇଲେ ଭୟରୁ ଅଥୟ ମୋ ଦେହ। ଦେଖ ପଛରେ ଗୋଡ଼ାଇ ଅଛଇ ପୁରୁଷ, ଚୋବାଇ ଖାଇବ ଧରି ମୋର ହାଡ଼ ମାଂସ। ଶ୍ରୀହରି ବୋଇଲେ ମୁନି କାହୁଁ ଏ ଅଇଲା, ଦୁର୍ବାସା ବୋଇଲେ ମୋର କୋପ ପୂଜିଲା। ଶ୍ରୀହରି ବୋଇଲେ କୋପ କି ନିମନ୍ତେ ତୋର, ଦୁର୍ବାସା ବୋଇଲେ ମୁହିଁ ହୋଇ କ୍ଷୁଧା ତୋର। ସାବିତ୍ରୀ ବ୍ରାହ୍ମଣୀ ଦ୍ୱାରେ ଅତିଥି ହୋଇଲି, ନ କହି କିଛି ତାହାର ଦୁଆରେ ରହିଲି। ପାଣି ଢାଳେ ଘେନି ଘରୁ ସାବିତ୍ରୀ ଅଇଲା, ମୋ ପାଦ ଧୋଇ ନ ଦେଇ ତଳେ ତା ଥୋଇଲା। ଆସନ ଖଣ୍ଡିଏ ଦେଇ ବୋଇଲା ହୋ ବସ, ସ୍ୱାମୀ ହୋମ କରୁଛନ୍ତି ହେଲେ ତାହା ଶେଷ। ତୁମ୍ଭର ସେବା କରିବେ ବିଷ୍ଣୁ ପୂଜା ସାରି, ଅନାଦର ପାଇ କୋପ ବଢ଼ିଲା ଆମ୍ଭରି। ଭାବିଲୁ ସାମାନ୍ୟ ବିପ୍ର ପ୍ରାୟ ଏ ମଣିଲା, ଅହଙ୍କାରେ ସ୍ୱାମୀର ଏ ବଡ଼ାଇ କହିଲା। ଏଣୁ ଆମ୍ଭ କୋପୁ ଜାତ ହୋଇଲା ପୁରୁଷ, ଆମ୍ଭେ ବୋଇଲୁ ବିପ୍ରକୁ କର ଯାଇ ଗ୍ରାସ। ଘରେ ପଶି ନ ପାରି ସେ ଗୋଡ଼ାଇଛି ମତେ, ଶ୍ରୀହରି ବୋଇଲେ ରଖି ନ ପାରିବୁ ତୋତେ। ଅବିଚାରେ ଅକାରଣେ କରିଛୁ ତୁ କୋପ, ତହିଁ ଉପୁଜିଛି ଏହି ଭୟଙ୍କର ରୂପ। ସେ ମହାସତୀର ତ୍ରାସେ ନ ପାରିଲା ପଶି, ଜାଣିଲା ଏ ମହାମୁନି ଅଟେ ବଡ଼ ଦୋଷୀ। ତେଣୁ ଗୋଡ଼ାଇଛି ତୋତେ ଖାଇବା ନିମନ୍ତେ, ତୁ ମୁନି ଏଥୁ ପଳାଇ ଯାଅ ହେ ତୁରିତେ। ସାବିତ୍ରୀ ସତୀର ପାଦେ ପଶଯା ଶରଣ, ତୋତେ କରି ନ ପାରିବ ଏ କେବେ ଭକ୍ଷଣ। ବିଷ୍ଣୁର ନିଷ୍ଠୁର ବାଣୀ ଶୁଣି ମୁନିବର, ବୈକୁଣ୍ଠ ଛାଡ଼ି ପଳାଇ ଅଇଲା ସତର। ନନ୍ଦୀ ଗ୍ରାମରେ ମିଳିଲା ସାବିତ୍ରୀର ପାଶେ, ଶରଣ ପଶିଲି ବ୍ରହ୍ମ ରାକ୍ଷସର ତ୍ରାସେ। ସୁଦୟା କରି ସାବିତ୍ରୀ ରଖିଲେ ପାଖରେ, ବ୍ରହ୍ମ ରାକ୍ଷସ ଗୋଡ଼ାଇ ଅଛଇ ପଛରେ। ସତୀର ତେଜରେ ପାଖେ ନ ପାରିଲା ପଶି, ଦୂରେ ରହି ବିନୟରେ କହେ ଶୁଭ୍ର କେଶୀ। କ୍ଷୁଧାର ନଳେ ମୋର ଜଳିଲା ଉଦର, ଖାଇବାକୁ ଦେଇ ମାତା ମୋତେ ରକ୍ଷା କର। ସାବିତ୍ରୀ ବୋଇଲେ ତୋତେ କି ଦେବଇ ମୁହିଁ, ସନ୍ତୋଷ ହୁଅ ତୋହର
ମାଂସ ଖାଇ ତୁହି। ସତୀର କଥା ଅନ୍ୟଥା କେବେ ନ ହୋଇଲା, ତାହାର ମାଂସକୁ ସେହି ପୁରୁଷ ଖାଇଲା। ଦୁର୍ବାସା ମୁନି ବୋଇଲେ ଧନ୍ୟ ତୁ ଗୋ ସତୀ, ତୋ ଯୋଗୁଁ ସିନା ରାକ୍ଷସ ମୁଖୁ ଆମ୍ଭେ ବର୍ତ୍ତି। 14 ଭୁବନେ କେହି ରଖି ନ ପାରିଲେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେଖିଣ ଡରିଲେ। ଏବେ ତୁ ଭୋଜନ ଦେଇ ଆମ୍ଭ ପ୍ରାଣ ରଖ, ସାବିତ୍ରୀ ସତୀ କହିଲା ଯାଏ ସ୍ୱାମୀ ପାଖ। ବିପ୍ର ଆସି ଭକତିରେ ମୁନିଙ୍କ ପୂଜିଲା, ଷଡ଼ରସ ଭୋଜନରେ ତାହାଙ୍କୁ ତୋଷିଲା। ଦୁର୍ବାସା ସନ୍ତୋଷ ହୋଇ ଗଲେ ତହୁଁ ଚଳି, ଆବର ଶୁଣ ସେ ସତୀ ମହିମା ଗୋବାଳି। କୌଶଳ ଦେଶରେ ଥିଲା ଏକଇ ବ୍ରାହ୍ମଣ, ତାର ନାମ ଯଜ୍ଞ ଶର୍ମା ବିଦ୍ୟାରେ ନିପୁଣ। ନୀତି ସେ ବେଦ ପଢ଼ଇ ଶ୍ରୀ ବିଷ୍ଣୁ ପୂଜଇ, ତାହାର ଭାରି ଯା ନାମ ରୋହିଣୀ ଅଟଇ। କାଳେ ସେହି ପତିବ୍ରତା ହେଲା ଗର୍ଭବତୀ, 10 ଦିନ 10 ମାସ ଅନ୍ତେ ସେ ଯୁବତୀ। ଗର୍ଭରୁ ଜାତ ହୋଇଲା ଏକଇ କୁମାର, ଦେବ ଶର୍ମା ନାମ ଦେଲା ପିଅର ତାହାର। ଶରଧାରେ ଯତ୍ନ କରି ପାଳିଲା ତା ମାତା, 8 ବରଷରେ ଦେଲେ ତାହାକୁ ପଇତା। କିଛି ଦିନେ ପିତା ତାର ପାଇଲା ମରଣ, ବାଳୁତ ତା ଲାଗି କଲା ବହୁତ କାରୁଣ୍ୟ। ପ୍ରେତକ୍ରିୟା ମାନ ସାରି ସେ କୁମାର ମଣି, ମାତାକୁ କହିଲା ଘରେ ଥିବୁ ତୁ ଜନନୀ। ତୀର୍ଥବ୍ରତ କରି ସାରି ଆସିବଇଁ ଫେରି, ଅନେକ ମତେ ତା ମାତା ତାହାକୁ ତିଆରି। ନ ମାନି କୁମାର ମଣି ତୀର୍ଥଯାତ୍ରା କଲା, ଗଙ୍ଗା ଗୟା ଆଦି ତୀର୍ଥ କରି ପିଣ୍ଡ ଦେଲା। ନନ୍ଦୀଗ୍ରାମରେ ମିଳିଲା ସେ ବିପ୍ର ନନ୍ଦନ, 5-7 ଘରୁ ଭିକ ମାଗି ପ୍ରତିଦିନ। ପୁତ୍ରର ବିଳମ୍ବ ଦେଖି ରୋହିଣୀ ସୁନ୍ଦରୀ, ରୋଦନ କରଇ ବସି ଦିବସ ସର୍ବରୀ। ଦେବ ଶର୍ମା ନଦୀ ମଧ୍ୟେ କରି ସାରି ସ୍ନାନ, କୂଳକୁ ଆସି ସାରିଲା ସନ୍ଧ୍ୟା ତରପଣ। ପାଲଟା ବସନ ଖଣ୍ଡି ଶୁଖାଉଛି ବସି, ତାକବକ ପକ୍ଷୀ ଦୁହେଁ ଉଡ଼ି ଉଡ଼ି ଆସି। ଶୁଖିଥିବା ବସ୍ତ୍ର ପରେ ବସି ଶ୍ରମ ହରି, କ୍ରୋଧ ଭରେ ଦ୍ୱିଜ ପୁତ୍ର ଘୋଡ଼ାଇଲା ମାରି। ଖଣ୍ଡେ ଦୂର ଯାଇ ପୁଣି ଆସି ସେ ବସିଲେ, କ୍ରୋଧେ ଦ୍ୱିଜ ପୁତ ତାଙ୍କୁ ଗାଳି ଦେଇ ବୋଲେ। ଆରେ ପକ୍ଷୀ କର ତୁମ୍ଭେ ଅଭକ୍ଷ ଭକ୍ଷଣ, ମଳ ଦୂଷିତ ସ୍ଥାନରେ ଦେଇଣ ଚରଣ। ମୋ ଶୁଖିଲା ବସନରେ ବାର ବାର ଆସି, ଦୁଷ୍ଟପଣେ ଅପବିତ୍ର କରୁଅଛ ବସି। ତୁମ୍ଭଙ୍କୁ ଛୁଇଁଲେ ଆମ୍ଭେ ଅପବିତ୍ର ହେବୁ, ସ୍ନାନ କରିଣ ପିନ୍ଧିଲା
ବସନ ଧୋଇବୁ। ଏମନ୍ତେ ଭର୍ତ୍ସନା କରି ଦ୍ୱିଜ ଦେଲା ଗାଳି। ଶୁଣି କାକ ବକ ଦୁହେଁ ମନେ ମନେ ଭାଳି। ବସନ ଉପରେ ମଳ ତେଜି ଉଡ଼ିଗଲେ। କୋପ ଭରେ ଦ୍ୱିଜ ପୁତ୍ର ତାହାକୁ ଚାହିଁଲେ। ଭସ୍ମ ହୋଇ ପକ୍ଷୀ ଦୁଇ ଖସିଲେ ଗଗନ। ଦେଖି ପୁଲକିତ ହେଲା ଦ୍ୱିଜ ପୁତ୍ର ତନୁ। ମନେ ମନେ ବିପ୍ରସୂତ ଗର୍ବ କରି କହି। ମୋ ସମାନ ଯତି ନାହିଁ ଏ ଜଗତେ କେହି। ଏମନ୍ତ ବିଚାରି ବିପ୍ର ଭିକ୍ଷାମଣି ଧରି। ଗ୍ରାମେ ଘର ଘର ବୁଲି ଯାଏ ଭିକ୍ଷା କରି। ପ୍ରବେଶ ହେଲା ସାବିତ୍ରୀ ସତୀର ଦୁଆରେ। ଏକାକେ ସୁନ୍ଦରୀ ବସି ଅଛି ନିଜ ଘରେ। ଏମନ୍ତ ସମୟେ ଭିକ ମାଗେ ବ୍ରହ୍ମଚାରୀ। ଭିକ ଦେବାକୁ ଉଠନ୍ତେ ସାବିତ୍ରୀ ସୁନ୍ଦରୀ। ଏମନ୍ତ ବେଳେ ପ୍ରବେଶ ହେଲା ସ୍ୱାମୀ ଆସି। ସ୍ୱାମୀ କି ଦେଖି ସାବିତ୍ରୀ ଆଣିଲା କଳସି। ପାଦ ପଖାଳିଣ ପାଦ ଉଦକ ପିଲା। ଆପଣା କାନି ପଣନ୍ତେ ପାଦ ପୋଛି ଦେଲା। ସ୍ୱାମୀ ସେବା ସାରି ବେଗେ ଉଠିଲା ସୁମୁହିଁ। ଭିକ ମୁଠି ଘେନି ଆଗେ ଉଭା ହୋଇ ରହି। କୋପା ନଳେ ଜାଳି ଦେବି ଏହାକୁ ଏକ୍ଷଣି। ଏମନ୍ତ ଭାଳି କ୍ରୋଧରେ ଚାହିଁ ପୁଣି ପୁଣି। ଦ୍ୱିଜ ମନ କଥା ବୁଝି ପାରିଣ ସୁନ୍ଦରୀ। ଧୀରେ ଧୀରେ କହି ଯେ ହସି ହସି କରି। ବକ କାକ ପକ୍ଷୀ ପ୍ରାୟ ମଣିଲୁ କି ମତେ। ନଦୀ କୂଳେ କୋପା ନଳେ ପଡ଼ିଲୁ ଯେମନ୍ତେ। ତେଣୁ ମନେ ଗର୍ବ କରି ଚାହୁଁ ବ୍ରହ୍ମଚାରୀ। ଅନଳ ଠାରୁ ଅଧିକ ଶରୀର ମହରୀ। ନିୟ ନିୟ ଭିକ ମୁଠି ଛାଡ଼ି ସେହି ଆଶା। ତୋ ମାତା ରୋହିଣୀ ତୋତେ କରିଛି ଭରସା। ଆଚମ୍ବିତ ହୋଇ ପାଦେ ପଡ଼ି କହେ ସୂତ। ପକ୍ଷୀ ମରିବାର କଥା ଜାଣିଲ କେମନ୍ତ। ମୋର ମାତା ରୋହିଣୀକୁ ଚିହ୍ନିଲ କିପରି। ସାବିତ୍ରୀ ବୋଇଲେ ତୁ ଶୁଣ ବ୍ରହ୍ମଚାରୀ। ମୁହିଁ ପତିବ୍ରତା ସତୀ ସବୁ ମୋତେ ଜଣା। ଜ୍ଞାନ ଥାଉଁ ଥାଉଁ କିମ୍ପା ହେଉଛି ତୁ ବଣା। ମାତ ପାଦ ସେବି ବିଭା ହୋଇ କର ଘର। ଜ୍ଞାନ ପାଇ ଫେରି ଗୃହେ ଗଲା ଦ୍ୱିଜବର। ତୁହି ମହାସତୀ ମୁଁ ତ ଜାଣେ ଭଲ କରି। ପ୍ରତିଜ୍ଞା ଲଙ୍ଘି ସ୍ୱଧର୍ମ ଛାଡ଼ିବି କିପରି। ଦ୍ୱିଜ ଗୋପୀନାଥ ବୋଲେ ବୋଲ ହରି ହରି। ହରି ଭଜିଲେ ଦୁରିତ ମାନ ଯିବ।